କଳିଙ୍ଗ ସମାଚାର। ଜିଲ୍ଲା ପ୍ରଶାସନ ଓ ରାଉରକେଲା ପୋଲିସ ପକ୍ଷରୁ ଆଜି ସହରର ବିଭିନ୍ନ ଅଞ୍ଚଳରେ ମାସ୍କ ଯାଞ୍ଚ ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବା ସହ ଯେଉଁମାନେ ମାସ୍କ ବ୍ୟବହାର କରିନଥିଲେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଏହାସହ ସହରର ବିଭିନ୍ନ ଅଞ୍ଚଳରେ ଆର୍ଏମ୍ସି ସ୍କ୍ୱାର୍ଡ ଓ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି ଭାବେ କରାଯାଇଥିଲା। ବିଶେଷକରି ବାସନ୍ତୀ କଲୋନୀ, ଡିଏଲ୍ ଛକ, ଡେଲି ମାର୍କେଟ, ମଧୁସୂଦନ ଛକ, ବିଶ୍ରା ଛକ, ଆମ୍ବାଗାନ ଓ କୋଏଲନଗର ସମେତ ଅନ୍ୟ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ବାସନ୍ତୀ କଲୋନୀ ଓ ବିଶ୍ରା ଛକରେ ପ୍ରଶାସନ ଓ ପୋଲିସ ପକ୍ଷରୁ ଯାଞ୍ଚ କରାଯିବା ସହ ଯେଉଁ ଲୋକମାନେ ମାସ୍କ ବ୍ୟବହାର କରିନଥିଲେ, ସାମାଜିକ ଦୂରତାକୁ ମାନୁନଥିଲେ ସେମାନଙ୍କୁ ଧରାଯାଇଥିଲା। ଅନ୍ୟପଟେ ଅନେକ ଦୋକାନୀଙ୍କୁ ସାମାଜିକ ଦୂରତା ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା। ଯେଉଁ ଗ୍ରାହକ ମାସ୍କ ବ୍ୟବହାର କରିନଥିଲେ ସେମାନଙ୍କୁ ଜିନିଷ କିଣିବାକୁ ଦିଆଯାଇନଥିଲା। ଆଜି ଏହି ଯାଞ୍ଚକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଇଥିଲା। ଅନ୍ୟପଟେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଦିନରେ ମାସ୍କ ବ୍ୟବହାରକୁ ନେଇ ଯାଞ୍ଚ କଡ଼ାକଡ଼ି କରାଯିବ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର B204, ସେକ୍ଟର 16, ରାଉରକେଲା। ଫୋନ ନମ୍ବର ହେଉଛି 9439951525। ଏହାସହ ଦ କଳିଙ୍ଗ ସମାଚାର ଟିଭି ନ୍ୟୁଜ୍ @gmail.com ମେଲ୍ ମଧ୍ୟ କରିପାରିବେ।